ହାଇ ପିଲାମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ମଜାଦାର ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଆନ୍ସର, ଯାହାକି ଆମର ଦଶମ ଶ୍ରେଣୀର ଅର୍ଥନୀତିର ପ୍ରଥମ ଅଧ୍ୟାୟ ଅର୍ଥନୈତିକ ବିକାଶ। ତ ପ୍ରଥମେ ସବୁ ଯୋଉ କ୍ୱେଶ୍ଚେନ୍ ଗୁଡାକ ସ୍କ୍ରିନରେ ଦେଖିପାରୁଛନ୍ତି, ସେ ଆମର 3 ମାର୍କିଆ କ୍ୱେଶ୍ଚେନ୍ ଗୁଡା ସବୁ ଏବେ ସବୁ ଡିସ୍କସନ କରିବା। ତ ଚାଲନ୍ତୁ, ପ୍ରଥମେ ଆଗେ ଷ୍ଟାର୍ଟ କରିବା। କଣ ନା ପ୍ରଥମ କ୍ୱେଶ୍ଚେନ୍, ବିକାଶୋନ୍ମୁଖୀ ଦେଶ ଗୁଡ଼ିକ କ୍ଷେତ୍ରରେ ଜନସଂଖ୍ୟା ବୃଦ୍ଧି ଏକ ମୁଖ୍ୟ ସମସ୍ୟା ଭାବେ ଦେଖାଯାଇଥାଏ, ଏହାକୁ ପ୍ରତିପାଦନ କର। କାରଣ ବିକାଶୋନ୍ମୁଖୀ ଦେଶ ଗୁଡ଼ିକ ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରିପାରିବା କାରଣରୁ ସମ୍ବଳ ଉପରେ ଅଧିକ ଚାପ ପଡ଼ିଥାଏ। ଲୋକମାନଙ୍କ ମୁଣ୍ଡ ପିଛା ଆୟ ଉପରେ ଆଶାନୁରୂପ ବୃଦ୍ଧି ହୋଇପାରେ ନାହିଁ। ଏହି ଦେଶମାନଙ୍କରେ ବାସ କରୁଥିବା ଲୋକମାନଙ୍କ ମଧ୍ୟରୁ ଅଧିକାଂଶ ଗରିବ ଏବଂ ସେମାନଙ୍କର ମୁଣ୍ଡ ପିଛା ଆୟ କମ ଏବଂ ଜୀବନ ଧାରଣ ମାନ ଅତ୍ୟନ୍ତ ନିମ୍ନ ଧରଣର। ତ ବିକଶିତ ଦେଶ, ବିକାଶୋନ୍ମୁଖୀ ଦେଶ ଆମେ ଜାଣିଛନ୍ତି କାହାକୁ କୁହନ୍ତି ନା 3,45,000, 4,35,500ରୁ ଯିଏ ଅଧିକ, ସେ ହଉଛି କଣ? ବିକଶିତ ଦେଶ। ଆଉ ତାଠୁ ଯିଏ କମ, ତାକୁ କୁହନ୍ତି ବିକାଶୋନ୍ମୁଖୀ ଦେଶ କହିଥାନ୍ତି। ସେକେଣ୍ଡ କ୍ୱେଶ୍ଚନ କୁ ଯିବା ଚାଲ। ଅର୍ଥନୈତିକ ବିକାଶ କହିଲେ ତୁମେ କଣ ବୁଝ? ଏହା କିପରି ନିରୂପଣ କରାଯାଇଥାଏ? ଅର୍ଥନୈତିକ ବିକାଶ କହିଲେ ତୁମେ କଣ ବୁଝ ଏବଂ ଏହା କିପରି ନିରୂପଣ କରାଯାଇଥାଏ? ଫାର୍ଷ୍ଟ ପଏଣ୍ଟ କଣ କହୁଛି ନା ଅର୍ଥନୈତିକ ବିକାଶ କହିଲେ ମୁଖ୍ୟତଃ ଅର୍ଥନୈତିକ ଅଭିବୃଦ୍ଧିକୁ ହିଁ ବୁଝେଇଥାଏ। କାରଣ ଅର୍ଥନୈତିକ ଅଭିବୃଦ୍ଧି ବା ଆର୍ଥିକ ଅଭିବୃଦ୍ଧି ଦ୍ୱାରା ହିଁ ଆର୍ଥିକ ବିକାଶ ଘଟିଥାଏ ବା ସମ୍ଭବପର ହୋଇଥାଏ। ସେକେଣ୍ଡ ପଏଣ୍ଟ କଣ କହୁଛି ନା ଅର୍ଥନୈତିକ ବିକାଶରେ ଆର୍ଥିକ ଅଭିବୃଦ୍ଧି ସହିତ ଲୋକମାନଙ୍କର ଜୀବନ ଧାରଣ ମାନ ଓ ଆର୍ଥିକ ଅବସ୍ଥାର ଉନ୍ନତି, ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧି ହିଁ ନିହାତି ଆବଶ୍ୟକ ହୋଇଥାଏ। ଥାର୍ଡ ପଏଣ୍ଟ କଣ କହୁଛି? ଅର୍ଥନୈତିକ ବିକାଶ ନିରୂପଣ କରିବା ପାଇଁ ଆମେ କଣ କରିଥାନ୍ତି? ମୋଟ ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟକୁ ଆଧାର କରି ଆମେ ଆର୍ଥିକ ବିକାଶ ନିରୂପଣ କରିପାରିଥାନ୍ତି। 3 ନମ୍ବର କ୍ୱେଶ୍ଚନ କଣ କହୁଛି ନା ପୃଥିବୀର ବିଭିନ୍ନ ଦେଶରେ ପ୍ରଚଳିତ ଆର୍ଥିକ ନୀତି ସମ୍ପର୍କରେ ଜାଣିଛନ୍ତି ଆମେ। ଆର୍ଥିକ ନୀତି ଗୁଡାକ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ସମାଜବାଦୀ ଅର୍ଥ ବ୍ୟବସ୍ଥା ଆଉ ମିଶ୍ରିତ ଅର୍ଥ ବ୍ୟବସ୍ଥା। ମାନେ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା କାହା କୁହନ୍ତି? ଚାଲ ଦେଖିବା। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ କଣ ହେଇଥାଏ ନା ସାଧାରଣତଃ ଦେଶ କୃଷି ଓ ଶିଳ୍ପ ଉଦ୍ୟୋଗ ଗୁଡିକ ଘରୋଇ କିମ୍ବା ବ୍ୟକ୍ତି ବିଶେଷଙ୍କ ମାଲିକାନାରେ ଥାଏ। ଏସବୁ ଲାଭ ପାଇବାର ଲକ୍ଷ୍ୟ ମଧ୍ୟ ରଖାଯାଇ କାର୍ଯ୍ୟ କରାଯାଇଥାଏ। ସେକେଣ୍ଡ ପଏଣ୍ଟ କଣ କହୁଛି? ଆମର ଯୋଉ ହେଲା କଣ, ସମାଜବାଦୀ ଅର୍ଥ ବ୍ୟବସ୍ଥା କାହା କୁହନ୍ତି? ଏହି ଅର୍ଥ ବ୍ୟବସ୍ଥାରେ ଦ୍ରବ୍ୟ ଓ ସେବାର ଉତ୍ପାଦନକାରୀ ସଂସ୍ଥା ଗୁଡ଼ିକ ସରକାରୀ ଉଦ୍ୟମରେ ପ୍ରତିଷ୍ଠିତ ଓ ପରିଚାଳିତ ହୋଇଥାଏ ଏବଂ ଏ କ୍ଷେତ୍ରରେ ଲାଭ ପାଇବା ଅପେକ୍ଷା ଜନକଲ୍ୟାଣରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ତାହେଲେ କୋଉଟା? ସମାଜବାଦୀ। ସମାଜବାଦୀ ଲେଖା ହଉଛି, ଜାଣିପାରୁଥିବ, ସମାଜର କଲ୍ୟାଣ ପାଇଁ ବା ସମାଜର ଉନ୍ନତି ପାଇଁ ହିଁ କାମ କରାଯାଇଥାଏ। ମିଶ୍ରିତ ଅର୍ଥ ବ୍ୟବସ୍ଥା, ମିକ୍ସ ଇକୋନୋମି, ଯେମିତିକି ଆମ ଇଣ୍ଡିଆ ହଉଛି କଣ, ମିଶ୍ରିତ ଅର୍ଥ ବ୍ୟବସ୍ଥାରେ ଯାଉଛି। ମିଶ୍ରିତ ଅର୍ଥ ବ୍ୟବସ୍ଥାରେ ଉଭୟ ଘରୋଇ ଏବଂ ସରକାରୀ ମାଲିକାନା ଉପରେ କଣ ହେଇଥାଏ? ପ୍ରତିଷ୍ଠିତ ହୋଇଥାଏ। 4 ନମ୍ବର କ୍ୱେଶ୍ଚନ କୁ ଚାଲ ପିଲାମାନେ। ଆମ ଦେଶ ଭାରତରେ କେଉଁ ଅର୍ଥ ବ୍ୟବସ୍ଥା ପ୍ରଚଳିତ? ପୂର୍ବ କ୍ୱେଶ୍ଚନ ଆମେ ଡିସ୍କସନ କଲେ। କେଉଁ ଅର୍ଥ ବ୍ୟବସ୍ଥା ପିଲାମାନେ? ମିକ୍ସଡ ଇକୋନୋମି। ତ ସେଇ ଅର୍ଥ ବ୍ୟବସ୍ଥା ସମ୍ପର୍କରେ ଦର୍ଶାଅ। ଆମ ଦେଶ ଭାରତରେ ମିଶ୍ରିତ ଅର୍ଥ ବ୍ୟବସ୍ଥା ସ୍ୱାଧୀନତା ପରଠାରୁ ପ୍ରଚଳିତ ହେଇ ଆସୁଛି। ଏଠାରେ କୃଷି ଓ ଘରୋଇ ଉଦ୍ୟମରେ ପ୍ରତିଷ୍ଠିତ ହୋଇଥିବା କଳକାରଖାନା ଗୁଡ଼ିକ ଘରୋଇ ମାଲିକାନାରେ ରହିଛି ଏବଂ ଏଗୁଡ଼ିକ ଲାଭ ଆଶା ରଖି କାର୍ଯ୍ୟ କରିଥାନ୍ତି। ଯଥା ଯେମିତି ଆମର ଟାଟା, ରିଲାଏନ୍ସ ଏଗୁଡ଼ା ସବୁ। ସେହିପରି ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଓ ପରିଚାଳିତ ଉତ୍ପାଦନକାରୀ ସଂସ୍ଥା, ଯେମିତିକି ରେଳ ବିଭାଗ, ଡାକ ବିଭାଗ, ଏଗୁଡ଼ା କଣ କରିଥାନ୍ତି ନା ଜନକଲ୍ୟାଣ ପାଇଁ କାର୍ଯ୍ୟ କରିଥାନ୍ତି। 5 ନମ୍ବର କ୍ୱେଶ୍ଚନ କଣ କହୁଛି? ଆମ ଦେଶ ଭାରତରେ କୃଷି କ୍ଷେତ୍ରରେ ଅଧିକ ପ୍ରଗତି ଓ ଆତ୍ମନିର୍ଭରଶୀଳ ହେବା ପାଇଁ କେଉଁ କେଉଁ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଅଛି? କୃଷି କ୍ଷେତ୍ରରେ ଅଧିକ ପ୍ରଗତି ଓ ଆତ୍ମନିର୍ଭରଶୀଳ ହେବା ପାଇଁ ଜମିଦାରୀ ପ୍ରଥା ଉଚ୍ଛେଦ, ଭୂମିହୀନ ଶ୍ରମିକମାନଙ୍କୁ କଣ କରାଯିବ? ଭୂମି ଦିଆଯିବ, ଜୋତର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ କରାଯିବ ଇତ୍ୟାଦି ଭୂ ସଂସ୍କାର ଆଇନ କାର୍ଯ୍ୟକାରୀ କରୁଛି। ସେକେଣ୍ଡ ପଏଣ୍ଟ କଣ କହୁଛି? ଆଉ ବ୍ଲକ ଅଧିକାରୀ ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇବା ନିମନ୍ତେ ବିଭିନ୍ନ ପ୍ରକାର ବୃହତ, ମଧ୍ୟମ, କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କାର୍ଯ୍ୟ କରାଯାଉଅଛି। ଥାର୍ଡ ପଏଣ୍ଟ କଣ କହୁଛି? ଉନ୍ନତ ଧରଣର ଜ୍ଞାନ କୌଶଳ ପ୍ରୟୋଗ କରିବା ଦ୍ୱାରା କୃଷିରେ କଣ ହେଇଥାଏ ନା କୃଷିର ବୃଦ୍ଧି ପାଇଥାଏ, କୃଷିର ଅଭିବୃଦ୍ଧି ଘଟିଥାଏ। ବିଭିନ୍ନ ସମୟରେ ଗ୍ରାମ ପଞ୍ଚାୟତ ସ୍ତରରେ ତାଲିମ ଦିଆଯାଇଥାଏ ଲୋକମାନଙ୍କୁ। ତା ସହିତ ବ୍ୟାଙ୍କ ମାଧ୍ୟମରେ କଣ ଚାଷର ଉନ୍ନତି ପାଇଁ ସ୍ୱଳ୍ପ ଓ ଦୀର୍ଘ ଆମଦାନକାରୀ ଋଣ ପ୍ରଦାନ କରାଯାଇଥାଏ। 1991 ମସିହା ପୂର୍ବରୁ ଭାରତୀୟ ଅର୍ଥନୀତିରେ ଏକ ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହୋଇଥିଲା। କାହିଁକି ନା ଆମର ଯୋଉ ଘରୋଇ ଉଦ୍ୟୋଗ କ୍ଷେତ୍ରରେ ଅତିମାତ୍ରାରେ ସରକାରୀ ନିୟନ୍ତ୍ରଣ ଯୋଗୁଁ ଶିଳ୍ପ କ୍ଷେତ୍ରରେ ଆଶାନୁରୂପକ ଫଳ ପାଇପାରି ନଥିଲେ ଆମେ। ମାନେ ତ ସରକାର ସବୁ କଣ କଲେ? କଣ୍ଟ୍ରୋଲ କରିଦେଲେ, ତାଙ୍କର ରୁଲ ରେଗୁଲେସନ ବସେଇଦେଲେ। ତେଣୁକରି ଆଉ ପ୍ରଫିଟ ମିଳିପାରିଲା ନାହିଁ, ଯୋଉଟା କି ଘରୋଇ ଉଦ୍ୟୋଗ ଗୁଡ଼ିକୁ। ତ ସରକାରୀ ଉଦ୍ୟୋଗର କ୍ଷମତା କମିବା ସହିତ କ୍ଷତିର ପରିମାଣ ମଧ୍ୟ ବୃଦ୍ଧି ପାଇଲା। ଦେଶର ଗଚ୍ଛିତ ଓ ବୈଦେଶିକ ମୁଦ୍ରାର ପରିମାଣ କ୍ଷିପ୍ର ଗତିରେ ହ୍ରାସ ପାଇବାକୁ ଲାଗିଲା। ଏହା ଦ୍ୱାରା ଭାରତୀୟ ଅର୍ଥନୀତିରେ ଏକ ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହୋଇଥିଲା। ବୁଝିଲ ପିଲାମାନେ? ସବୁ ଲାଇକ୍ କରିକି ଯିବ ରେ। 7 ନମ୍ବର କ୍ୱେଶ୍ଚନ ଆସ। କେଉଁ ସବୁ ବିଫଳତା 1991 ମସିହାରେ ଭାରତରେ ନୂତନ ଆର୍ଥିକ ନୀତି ପ୍ରବର୍ତ୍ତନ ପାଇଁ ବାଧ୍ୟ କରିଥିଲେ? ତ ଫାଷ୍ଟ ପଏଣ୍ଟ କଣ କହୁଛି ନା ଘରୋଇ ଉଦ୍ୟୋଗ କ୍ଷେତ୍ର ଗୁଡ଼ିକରେ ଅତିମାତ୍ରାରେ ସରକାରୀ କଟକଣା ଓ ନିୟନ୍ତ୍ରଣ ଶିଳ୍ପ କ୍ଷେତ୍ରରେ ଆଶାନୁରୂପକ ଉନ୍ନତି ଆଣିପାରି ନଥିଲା। ସେକେଣ୍ଡ ପଏଣ୍ଟ କଣ କହୁଛି ନା ସରକାରୀ ଉଦ୍ୟୋଗର କ୍ଷମତା କମିବା ସହିତ କ୍ଷତିର ପରିମାଣ ବୃଦ୍ଧି ପାଇଥିଲା ଏବଂ ଦେଶରେ ଗଚ୍ଛିତ ବୈଦେଶିକ ମୁଦ୍ରାର ପରିମାଣ 0.8%ରୁ କମି ଆସିଥିବା ବେଳେ ମୁଦ୍ରାସ୍ଫୀତି 12%କୁ ବୃଦ୍ଧି ପାଇଥିଲା। ଭଲ ଜିନିଷ ବା ବ୍ରାଣ୍ଡେଡ ଜିନିଷ ଉତ୍ପାଦନ କାହିଁକି ପ୍ରାୟ ସମସ୍ତ ଦେଶରେ ଉପଲବ୍ଧ ହୋଇଆସୁଛି? କାରଣ ବ୍ରାଣ୍ଡ ଜିନିଷ କଣ ସବୁ ଜାଗାରେ ମିଳିଥାଏ। କାହିଁକି? ଉଦାରୀକରଣ ନୀତି ଯୋଗୁଁ ପୃଥିବୀର ପ୍ରତ୍ୟେକ ଭଲ ଜିନିଷ ବା ଦାମୀ ବ୍ରାଣ୍ଡର ଉତ୍ପାଦ ପ୍ରାୟ ସମସ୍ତ ଦେଶରେ ଉପଲବ୍ଧ ହୋଇଥାଏ। ବିଶ୍ୱ ବାଣିଜ୍ୟ ସଂଗଠନ ସମର୍ଥନରେ ଏହା ସମ୍ଭବପର ହୋଇଛି, ଯୋଉଟା କି କଣ ଗ୍ଲୋବାଲାଇଜେସନ ଥ୍ରୁରେ। ଗ୍ଲୋବାଲାଇଜେସନ ଯୋଉଟା କି ଆମର କଣ ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ ସପୋର୍ଟ କରିଥାଏ, ଯୋଉଟା କି ଟ୍ରେଡ ବ୍ୟାରିୟର ହଟେଇବା ପାଇଁ। ତ ସେକେଣ୍ଡ ପଏଣ୍ଟ କଣ କହୁଛି? ଏଇ ନୀତିରେ ଶିଳ୍ପ କ୍ଷେତ୍ରରେ ଆମଦାନୀ ରପ୍ତାନୀ ପାଇଁ ପୂର୍ବରୁ ପ୍ରଚଳିତ ଥିବା ସରକାରୀ କଟକଣା ଯଥା ଲାଇସେନ୍ସ ଫି, ଟିକସ ଏଗୁଡା ସବୁ କୋହଳ କରିଦିଆଗଲା ପରେ କଣ ବଢିଲା? ରପ୍ତାନୀ ବଢିଲା। ଆମଦାନୀ ଶିଳ୍ପ କ୍ଷେତ୍ରରେ ବା ଘରୋଇ ଶିଳ୍ପପତି ତଥା ବହୁରାଷ୍ଟ୍ରୀୟ କମ୍ପାନୀ, ଏମଏନସି ଉତ୍ପାଦନ କ୍ଷେତ୍ରରେ ସ୍ୱାଧୀନତା ପ୍ରଦାନ କରାଗଲା, ଯେପରି ସେମାନେ କେଉଁ ପ୍ରକାର ପଦାର୍ଥ ଉତ୍ପାଦ କରିବେ, କେତେ ପରିମାଣରେ କରିବେ ଏବଂ କେଉଁ ସ୍ଥାନରେ କରିବେ, ସେ ନିଜେ ସ୍ଥିର କରିବେ। 9 ନମ୍ବର କ୍ୱେଶ୍ଚନ କଣ କହୁଛି? ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ଘରୋଇକରଣ ନୀତିର ପ୍ରଣୟନ ପାଇଁ ଦାୟୀ, ପ୍ରତିପାଦନ କର। ବିଭିନ୍ନ କ୍ଷେତ୍ରରେ କଣ କରୁଛି ନା କାର୍ଯ୍ୟ କରୁଥିବା ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ହେତୁ ଉତ୍ପାଦନ କଣ ହେଲା? ବ୍ୟାହତ ହେଲା। ତା ସହ କେତେକ ଉଦ୍ୟୋଗ ଲାଭ କରିବା ପରିବର୍ତ୍ତେ ଲସ୍ ମଧ୍ୟ କଲେ। ତେଣୁ ଘରୋଇକରଣ ନୀତିରେ ସରକାର କ୍ଷତିରେ ଚାଲୁଥିବା ଉଦ୍ୟୋଗ ଗୁଡ଼ିକୁ ଘରୋଇ ବ୍ୟକ୍ତି ବିଶେଷ ବା କମ୍ପାନୀକୁ ବିକ୍ରି କରିଦେବାର ଓ ଘରୋଇ କମ୍ପାନୀ ସହ ମିଳିତ ବା ମିଳିମିଶି, ଜଏଣ୍ଟ ଭେଞ୍ଚର ଯୋଉଟା କହନ୍ତି, ଚଳାଇବା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଗଲା। ଏଇ ଏଇ ଏହା ସହିତ ବହୁ କ୍ଷେତ୍ରରେ ଘରୋଇ ଉଦ୍ୟୋଗ ଗୁଡ଼ିକୁ ପ୍ରୋତ୍ସାହନ ଦିଆଯିବା, ସରକାରୀ ଉଦ୍ୟୋଗ ସହିତ ପ୍ରତିଯୋଗିତା କରିବା ପାଇଁ ଏହି ନୀତିରେ ପ୍ରୋତ୍ସାହିତ କରାଯାଇଥାଏ। 10 ନମ୍ବର କ୍ୱେଶ୍ଚନ କଣ କହୁଛି ନା ସମଗ୍ର ବିଶ୍ୱର ବଜାର ଗୋଟିଏ ବଜାର ପରି ଆଜି ପ୍ରତୀତ ହେଉଛି କାହିଁକି? ତାହେଲେ କଣ ଗୋଟିଏ ଜିନିଷ ଇଣ୍ଡିଆରେ ବିକ୍ରି ହଉଛି, ଚାଇନାରେ ବିକ୍ରି ହଉଛି, ଆମେରିକାରେ ବିକ୍ରି ହଉଛି, ଜାପାନରେ ବିକ୍ରି ହଉଛି। ତାହେଲେ କାହା ଯୋଗୁ? ଯୋଉ ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ ଯୋଗୁ, ଯୋଉ ଆମର କଣ ଗ୍ଲୋବାଲାଇଜେସନ ଆସିକି ପହଞ୍ଚିଲା। ଆଚ୍ଛା, ଜଗତୀକରଣ ନୀତି ଯୋଗୁ ସମଗ୍ର ବିଶ୍ୱର ବଜାର ଗୋଟିଏ ବଜାର ପରିବର୍ତ୍ତିତ ହେଉଛି, କାରଣ ଏହି ନୀତିରେ ଗୋଟିଏ ଦେଶ ସମଗ୍ର ବିଶ୍ୱ ସହିତ ଉତ୍ପାଦନ, ବାଣିଜ୍ୟ ଏବଂ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ସାମିଲ ହୋଇପାରୁଛି। ସେକେଣ୍ଡ ପଏଣ୍ଟ କଣ କହୁଛି ନା, ଏଇ ନୀତିରେ ବିଦେଶୀ ଶିଳ୍ପପତି ତଥା ଏମଏନସି ଗୁଡାକ ଯୋଉ ସବୁ ରହିଲେ, ଏକ ଦେଶର କଳକାରଖାନାରେ ଯେପରି ଅଧିକ ପୁଞ୍ଜି ନିବେଶ ବା ପୁଞ୍ଜି ବିନିଯୋଗ କରିପାରିବେ, ତା ସହିତ କଣ ନୂଆ କଳକାରଖାନା ସ୍ଥାପନ କରିପାରିବେ, ଅନ୍ୟ ଦେଶରେ ଉତ୍ପାଦିତ ହେଉଥିବା ସେମାନଙ୍କର ଦ୍ରବ୍ୟ ସେବା ଓ ଦ୍ରବ୍ୟ ସେବା ଅନ୍ୟ ଦେଶରେ ଯୋଗାଇ ଦେଇପାରିବେ, ସେଥିପାଇଁ ପୂର୍ବରୁ ପ୍ରଚଳିତ ଥିବା ବିଭିନ୍ନ ସରକାରୀ କଟକଣାକୁ କୋହଳ କରିଦିଆଗଲା। ଯାହାଫଳରେ କି ତାଙ୍କୁ କଣ ହେଲା? ଫ୍ରି ହ୍ୟାଣ୍ଡ ଦିଆଗଲା କି ତମେ ଯେମିତି ବେପାର କରୁଛ କର। ତେଣୁକରି ଡେଭଲପ ହେଲା। ସେହିପରି ପୂର୍ବରୁ ପ୍ରଚଳିତ ଥିବା ବିଭିନ୍ନ ଟିକସ, ଶୁଳ୍କ ହାର ହ୍ରାସ କରିବା ବା ଉଚ୍ଛେଦ କରିବା ସହିତ ଆମ ଦେଶର ସରକାର ମଧ୍ୟ ଏ କ୍ଷେତ୍ରରେ କେତେକ କଟକଣାକୁ କୋହଳ କରି ଜଗତୀକରଣ ନୀତିକୁ ଗ୍ରହଣ କରି ବିଶ୍ୱ ବଜାରରେ ଏକ ସ୍ଥାନ ଗ୍ରହଣ କରିଛନ୍ତି। 11 ନମ୍ବର କ୍ୱେଶ୍ଚନ ଚାଲ ପିଲାମାନେ। ବହୁରାଷ୍ଟ୍ରୀୟ କମ୍ପାନୀ ମାନେ ଖାଉଟି ସେବା କାହିଁକି ଭାରତରେ ଥିବା ବିଭିନ୍ନ କଲ୍ ସେଣ୍ଟରରେ ସମ୍ପାଦିତ ହୋଇଥାଏ? ଭାରତରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଅତି କୁଶଳ ବିଶାରଦ ଓ ଯନ୍ତ୍ରୀ ଅଛନ୍ତି। ତାହେଲେ କଣ ଇନଫର୍ମେସନ ଟେକ୍ନୋଲୋଜି ନାଇଁ କି ଗ୍ରୋ କଲାଣି ଆମ ଇଣ୍ଡିଆରେ। ତ ଏଇ ଯନ୍ତ୍ରୀମାନେ ନିଜର ବୁଦ୍ଧିମତ୍ତା ଓ ଇଂରାଜୀ ଭାଷାରେ ପାରଦର୍ଶିତା ଯୋଗୁଁ କଲ୍ ସେଣ୍ଟର ମାଧ୍ୟମରେ ଉପଭୋକ୍ତା ମାନଙ୍କୁ ଉପଦେଶ ଦେବା ସହିତ ସାହାଯ୍ୟ ମଧ୍ୟ କରୁଛନ୍ତି। ସେକେଣ୍ଡ ପଏଣ୍ଟ କଣ କହୁଛନ୍ତି? ଥାର୍ଡ ପଏଣ୍ଟ କଣ କହୁଛି? ଏହା ଦ୍ୱାରା ବହୁରାଷ୍ଟ୍ରୀୟ କମ୍ପାନୀ ମାନେ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟର ଉପାଦାନ ମୂଲ୍ୟ ବହୁମାତ୍ରାରେ ହ୍ରାସ କରିବାରେ ସକ୍ଷମ ହେଉଛନ୍ତି, କିନ୍ତୁ ସେମାନଙ୍କର ଲାଭ ପରିମାଣ ଅନେକ ମାତ୍ରାରେ ବୃଦ୍ଧି ପାଉଛି। 12 ନମ୍ବର କ୍ୱେଶ୍ଚନ। 1991 ମସିହାରେ ଭାରତରେ ନୂତନ ଆର୍ଥିକ ନୀତି ପ୍ରଣୟନ ପ୍ରକାର ପରିବର୍ତ୍ତନ ପରେ ଦେଶର କେଉଁ କ୍ଷେତ୍ରରେ ଘଟିଛି ପ୍ରତିପାଦନ କର। ଦେଶରେ ପୃଥିବୀର ବହୁ ନାମୀ ଦାମୀ କମ୍ପାନୀ ମାନଙ୍କର ଦ୍ୱାରା ଉତ୍ପାଦିତ ବିଭିନ୍ନ ଖାଉଟି ଦ୍ରବ୍ୟ ଯଥା ମଟର ଗାଡି, ପୋଷାକ, ମୋବାଇଲ ଫୋନ, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଇତ୍ୟାଦି ଅଧିକରୁ ଅଧିକ ପରିମାଣରେ ଉପଲବ୍ଧି ହେଉଛି। ତ ଦୂରସଞ୍ଚାର କ୍ଷେତ୍ରରେ ମଧ୍ୟ ଉଲ୍ଲେଖଯୋଗ୍ୟ ଅଗ୍ରଗତି ହୋଇପାରିଛି। ବୈଦେଶିକ ମୁଦ୍ରାର ଗଚ୍ଛିତ ପରିମାଣ 2019 ମସିହା ଡିସେମ୍ବର ମାସ ସୁଦ୍ଧା 45,300 କୋଟି ଡଲାରକୁ ବୃଦ୍ଧି ପାଇଛି ଏବଂ ମୁଦ୍ରାସ୍ଫୀତି କଣ ହେଇଛି ନା ହ୍ରାସ ଘଟିଛି। ହ୍ରାସ ଘଟି ଏବେ ସ୍ଥିର ରହିଛି ଏବଂ ଲୋକମାନଙ୍କ ଜୀବନ ଧାରଣ ମାନରେ ଉନ୍ନତି ପରିଲକ୍ଷିତ ହେଉଛି। 13 ନମ୍ବର କ୍ୱେଶ୍ଚନ କଣ କହୁଛି ନା, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ କଣ? ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହଉଛି କଣ ନା, ଦ୍ରବ୍ୟ ଓ ସେବା ସେବା ବିନିମୟ କରି ବାଣିଜ୍ୟ କାରବାର ବୃଦ୍ଧି କରାଇବା, ବିଶ୍ୱ ଅର୍ଥନୀତିକୁ ସମୃଦ୍ଧି ଓ ସୁଦୃଢ କରି ଗଢି ତୋଳିବା ଏବଂ ସର୍ବୋପରି ବିକାଶଶୀଳ ଦେଶମାନଙ୍କ ଆର୍ଥିକ ଅବସ୍ଥାରେ ସୁଧାର ଆଣିବା। ଥାର୍ଡ ପଏଣ୍ଟ କଣ କହୁଛି? ବିଶ୍ୱର ବାଣିଜ୍ୟ କାରବାର କ୍ଷେତ୍ରରେ ତିନି ଗୋଟି ପ୍ରସଙ୍ଗ ଉପରେ ଅତି ଗୁରୁତ୍ୱ ଦିଆଯାଇଛି। ଯେମିତିକି ପୃଥିବୀର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ମୁକ୍ତ, ଅବାଧ ଓ ନିରପେକ୍ଷ ବାଣିଜ୍ୟ କାରବାର ପ୍ରଚଳନ କରାଯିବ। ଖରେ କଣ ଦେଶ ମଧ୍ୟରେ ବହୁପାକ୍ଷିକ ରାଜିନାମା ସ୍ୱାକ୍ଷରଣ କରାଯିବ। ତୃତୀୟରେ କଣ ନା, ପୂର୍ବ ପ୍ରଚଳିତ ଆମଦାନୀ ଓ ରପ୍ତାନୀ ନିୟମ ବା କଟକଣା ଇତ୍ୟାଦିକୁ କୋହଳ କରିଦିଆଯିବ। 14 ନମ୍ବର କ୍ୱେଶ୍ଚନ କଣ କହୁଛି ନା, ଭାରତ କାହିଁକି ବିଶ୍ୱ ବାଣିଜ୍ୟ ସଂଗଠନ ବା ଜଗତୀକରଣ ନୀତିରୁ ବିଶେଷ ଉପକୃତ ହୋଇପାରୁନାହିଁ? କାହିଁକି ନା, ବିଶ୍ୱ ବାଣିଜ୍ୟ ସଂଗଠନର କାର୍ଯ୍ୟଶୈଳୀ ଏବଂ ବିଶ୍ୱ ବାଣିଜ୍ୟ ଦର କାରବାରରେ ବିକଶିତ ଦେଶମାନଙ୍କର ଭୂମିକା ବହୁ ଅଧିକ ଏବଂ ସେମାନେ ମଧ୍ୟ ସଂଗଠନର ନୀତି ନିୟମକୁ ବହୁ ମାତ୍ରାରେ ପ୍ରଭାବିତ କରିଥାନ୍ତି। ତେଣୁ ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ 1%ରୁ କମ ରହିଛି। ଥାର୍ଡ ଥାର୍ଡ ପଏଣ୍ଟ କଣ କହୁଛି ନା, ଆମ ଦେଶର ଶିଳ୍ପ ସଂସ୍ଥା ଗୁଡ଼ିକରୁ ଉତ୍ପାଦିତ ସାମଗ୍ରୀର ପରିମାଣ ଓ ଗୁଣାତ୍ମକ ମାନ ଇତ୍ୟାଦି ବହୁରାଷ୍ଟ୍ରୀୟ କମ୍ପାନୀ ମାନଙ୍କ ଉତ୍ପାଦିତ ସାମଗ୍ରୀ ଠାରୁ ଅନେକ କମ। ତେଣୁକରି ବିଶ୍ୱ ବଜାରରେ ପ୍ରତିଯୋଗିତା କରିବାରେ ସେ ଅସମର୍ଥ ବା ସମର୍ଥ ହେଇପାରୁ ନାହାନ୍ତି। କଣ ନା ଦରିଦ୍ର ଆଉ ମୁଣ୍ଡ ପିଛା ତାଙ୍କର କମ ହୋଇଥାଏ। ଜନସାଧାରଣ ମାନେ ଅତ୍ୟନ୍ତ ନିମ୍ନ ଧରଣର ହୋଇଥାନ୍ତି। ସେ ଥାର୍ଡ ସେକେଣ୍ଡ ପଏଣ୍ଟ କଣ କହୁଛି? ଜନସଂଖ୍ୟା ବୃଦ୍ଧି ଏଇ ଦେଶର ମୁଖ୍ୟ କାରଣ ହୋଇଥାଏ। ଯେମିତିକି ଭାରତ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ଏଗୁଡ଼ା ସବୁ କଣ ହେଇଥାଏ ନା ଜନସଂଖ୍ୟାର ଅଭିବୃଦ୍ଧି ଅଧିକ ଥାଏ। ଦେଖୁନ, ଆମ ଭାରତ ବର୍ତ୍ତମାନ ହାସଟ୍ୟାଗ ୱାନ୍ ଅଛି ପପୁଲେସନରେ, ଚାଇନାକୁ କାଟିକି ଫୋପାଡ଼ି ଦେଲା। ମିଶ୍ରିତ ଅର୍ଥନୀତି କାହା କୁହନ୍ତି ନା ପୁଞ୍ଜିବାଦ ଓ ସାମ୍ରାଜ୍ୟବାଦ ର ମିଶ୍ରଣରେ ମିଶ୍ରିତ ଅର୍ଥନୀତି ସୃଷ୍ଟି ହୋଇଥାଏ। ଏହି ଅର୍ଥ ବ୍ୟବସ୍ଥାରେ ଉଭୟ ଘରୋଇ ଓ ସରକାରୀ ମାଲିକାନାର ଉଦ୍ୟୋଗ ଗୁଡ଼ିକର ପ୍ରତିଷ୍ଠା ଓ ପରିଚାଳିତ ହୋଇଥାଏ। ଆମ ଦେଶ କଣ କହୁଛି ନା ଏଇ ଅର୍ଥ ବ୍ୟବସ୍ଥାରେ କଣ? 5 ନମ୍ବର କ୍ୱେଶ୍ଚନ କଣ କହୁଛି ନା ଭାରତରେ ଶିଳ୍ପ ନୀତି। 1948 ମସିହା ପରଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପ ନୀତି କାର୍ଯ୍ୟକାରୀ କାର୍ଯ୍ୟ କରୁଛି। ସରକାରୀ କ୍ଷେତ୍ର ଗୁଡ଼ିକୁ ସଂରକ୍ଷିତ ରଖିବା ସହିତ ଘରୋଇ ଶିଳ୍ପପତି ମାନଙ୍କୁ ଉତ୍ସାହିତ କରିବା ପାଇଁ ଟିକସ ରିହାତି କରାଯାଉଛି, ସୁବିଧାରେ ବ୍ୟାଙ୍କ ଋଣ ଦିଆଯାଉଛି, ବିଦେଶରୁ କଞ୍ଚାମାଲ ଆମଦାନୀ କରିବା ପରେ ବିଭିନ୍ନ ସୁବିଧା ପ୍ରଦାନ କରାଯାଉଛି। 6 ନମ୍ବର, ନୂତନ ଆର୍ଥିକ ନୀତି କେବେ ନା 1991 ମସିହା ପରଠାରୁ ଭାରତରେ ଏକ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଛି। ତା ଅନୁସାରେ କଣ ନା ବିଭିନ୍ନ ପ୍ରକାର ସଂସ୍କାରମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେକେଣ୍ଡ ପଏଣ୍ଟରେ ଦେଖ ପିଲାମାନେ, ଏଇ ଆର୍ଥିକ ନୀତିରେ ତିନି ଗୋଟି ମୁଖ୍ୟ ବୈଶିଷ୍ଟ୍ୟ ହେଲା ଉଦାରୀକରଣ, ଘରୋଇକରଣ। ନମ୍ବର କ୍ୱେଶ୍ଚନ ଦେଖ, ଜଗତୀକରଣ ଏହା ଏକ ପ୍ରକାରର ବଜାର, ଆରେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ବଜାର ଭିତ୍ତିକ ନାଇଁ କି ପିଲାମାନେ? ମିଷ୍ଟେକ୍ ଅଛି, ଯୋଉ ବୋଲେଇ ବୋଲେଇ ଦଉଛି, ଲିଲିକ ଲେଖା ହେଇଛି, ସେଟା ହଉଛି ବଜାର ଭିତ୍ତିକ ଅର୍ଥନୀତି। ସେକେଣ୍ଡ ପଏଣ୍ଟ କଣ କହୁଛି? ଏହା ଆମ ଦେଶରେ କାର୍ଯ୍ୟକାରୀ ହେବା ପରେ ଆମ ଦେଶ ସମଗ୍ର ବିଶ୍ୱ ସହିତ ଉତ୍ପାଦନ, ବାଣିଜ୍ୟ ଏବଂ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ସାମିଲ ହୋଇପାରୁଛି। 8 ନମ୍ବର କ୍ୱେଶ୍ଚନ କୁ ଯିବା ପିଲାମାନେ। ବିଶ୍ୱ ବାଣିଜ୍ୟ ସଂଗଠନ। ବିଶ୍ୱ ବାଣିଜ୍ୟ ସଂଗଠନ 1995 ମସିହାରେ ହୋଇଥିଲା। ବିଭିନ୍ନ ସଦସ୍ୟ ରାଷ୍ଟ୍ରମାନଙ୍କୁ ନେଇ ଗଠିତ ହୋଇଥିଲା, ଯାହାର ମୁଖ୍ୟ କାର୍ଯ୍ୟାଳୟ କୋଉଠି ଅଛି ନା ଜେନିଭା ଠାରେ ଅଛି। ପୃଥିବୀର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ଦ୍ରବ୍ୟ ଓ ସେବାର ବିନିମୟ କରି ବାଣିଜ୍ୟ କାରବାର ବୃଦ୍ଧି କରାଇବା, ବିଶ୍ୱ ଅର୍ଥନୀତିକୁ ସମୃଦ୍ଧ ଓ ସୁଦୃଢ଼ କରିବା ଲାଗି ଏବଂ ବିକାଶଶୀଳ ଦେଶମାନଙ୍କର ଆର୍ଥିକ ଅବସ୍ଥାରେ ସୁଧାର ଆଣିବା ଏହି ସଂଗଠନ ମୁଖ୍ୟ ଉଦ୍ଦେଶ୍ୟ। 9 ନମ୍ବର କଣ କହୁଛି? ବହୁରାଷ୍ଟ୍ର କମ୍ପାନୀ, ଯୋଉଟା କି ଏମଏନସି, ମଲ୍ଟିନ୍ୟାସନାଲ କମ୍ପାନୀ କର୍ପୋରେସନ। ବହୁରାଷ୍ଟ୍ରୀୟ କମ୍ପାନୀ ଯେଉଁ ଯନ୍ତ୍ରପାତି ଓ ସରଞ୍ଜାମ ତିଆରି କରେ, ତାହା ବୈଜ୍ଞାନିକ ବିଶ୍ଳେଷଣ କମା କଣ ଦିଆଯାଇଛି, ଯୋଜନା ଓ ଡିଜାଇନ ଗୋଟିଏ ଦେଶରେ ତିଆରି ହେଉଥିବା ବେଳେ ଯନ୍ତ୍ରପାତି ଗୁଡ଼ିକ ବିଭିନ୍ନ ଅଂଶ ଅନ୍ୟ ଦେଶରେ ତିଆରି ହୋଇଥାଏ। ଯେମିତି କି ଆମର କଣ କରାଯିବ ନା ତମେ ଦେଖୁଛ ଫୋନ ଗୁଡାକ, ମାନେ ଗୋଟେ କଭର ଗୋଟେ ଦେଶରେ ଦଉଛି, ଆଉ ଗୋଟେ ଦେଶରେ କ୍ୟାବିନେଟ ଦଉଛି, ଆଉ ଗୋଟେ ଦେଶ ଡିସପ୍ଲେ ଦଉଛି, ଆଉ ଗୋଟେ ଦେଶ ପ୍ରୋସେସର ଦଉଛି। ବୁଝିହେଲା ନା ନାଇଁ? ତ ସେହିପରି ଯନ୍ତ୍ରପାତି ଗୁଡ଼ିକର ବିଭିନ୍ନ ଅଂଶ ଯୋଡ଼ାଯୋଡ଼ି, ଖାଉଟି ସେବା ଇତ୍ୟାଦି କାର୍ଯ୍ୟ ବିଭିନ୍ନ ବିଭିନ୍ନ ଦେଶରେ କରାଯାଉଛି। ଉନ୍ନତ ମାନର ପଦାର୍ଥ ଗୁଡାକ ସବୁ କଣ କରୁଛି, ତିଆରି ହେଇକି ବଜାରକୁ ଆସୁଛି, ନାଇଁ କି? ଭୂ ସଂସ୍କାର। କୃଷି କ୍ଷେତ୍ରରେ ଅଧିକ ଉତ୍ପାଦନ କରି ଆତ୍ମନିର୍ଭରଶୀଳ ହେବା ପାଇଁ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ଗୁଡ଼ିକ ଆମର କଣ ଭୂ ସଂସ୍କାର କୁହାଯାଇଥାଏ। ଜମିଦାର ଉଚ୍ଛେଦ, ଭୂମିହୀନ କୃଷିମାନଙ୍କୁ କଣ କରାଯିବ, ଜମି ପ୍ରଦାନ କରାଯିବ, ଏଗୁଡା ସବୁ। ଆଉ କଣ ସର୍ବୋଚ୍ଚ ସୀମା ଯୋଉଟା କି କଣ ଟ୍ୟାକ୍ସ ର ନିର୍ଦ୍ଧାରଣ କରାଯିବ, ଇଏ ହଉଛି କଣ ଭୂ ସଂସ୍କାରର କାର୍ଯ୍ୟକ୍ରମର ଅନ୍ତର୍ଗତ। ପାର୍ଥକ୍ୟ ଦେଶ ପିଲାମାନେ ଆସ, 2 ମାର୍କିଆ ଏଗୁଡା ସବୁ ଡିସ୍କସନ ହଉଛି। ହେଲା ବିକଶିତ ଦେଶ ଓ ବିକାଶୋନ୍ମୁଖୀ ଦେଶ। ବିକଶିତ ଦେଶ ହଉଛି କଣ ନା ବିକଶିତ ଦେଶ ଗୁଡ଼ିକର ଜନସଂଖ୍ୟା ନିୟନ୍ତ୍ରଣ ଅବସ୍ଥାରେ ଥାଏ ଏବଂ ସେମାନଙ୍କର ମୁଣ୍ଡ ପିଛା ଆୟ ଅଧିକ, ନାଇଁ କି? ଆଉ ଜୀବନ ଧାରଣ ମଧ୍ୟ ଅଧିକ। ଯେମିତି ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ଯୋଉ ଇଂଲଣ୍ଡ, ଜାପାନ, ଏଗୁଡା ସବୁ ହଉଛି କଣ ବିକଶିତ ଦେଶ। ବିକାଶୋନ୍ମୁଖୀ ଦେଶ କାହାକୁ କହିଥାନ୍ତି ନା ବିକାଶୋନ୍ମୁଖୀ ଦେଶ ଗୁଡ଼ିକର ଜନସଂଖ୍ୟା ବୃଦ୍ଧି ଏକ ମୁଖ୍ୟ ସମସ୍ୟା, ଯେଉଁଥିପାଇଁ କଣ ସମ୍ବଳ ଉପଚାପ ପଡ଼ିବା ସହିତ ମୁଣ୍ଡ ପିଛା ଆୟ କମ ମଧ୍ୟ ହୋଇଥାଏ। ସେପଟେ ଏଗୁଡା ସବୁ। 2 ନମ୍ବର କ୍ୱେଶ୍ଚନ କଣ କହୁଛି? ଆର୍ଥିକ ବିକାଶ ଓ ଆର୍ଥିକ ଅଭିବୃଦ୍ଧି। ଆର୍ଥିକ ବିକାଶ କହିଲେ କଣ? କୌଣସି ଦେଶର ଓ ବ୍ୟକ୍ତି ବିଶେଷର ଆର୍ଥିକ ଅଭିବୃଦ୍ଧି ସହିତ କଣ ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧି ମଧ୍ୟ କୁ ନେଇ ବିକାଶ କୁହାଯାଇଥାଏ, ଆର୍ଥିକ ବିକାଶ କୁହାଯାଇଥାଏ। ଆର୍ଥିକ ଅଭିବୃଦ୍ଧି କାହାକୁ କହିଥାନ୍ତି? ଦେଶର ଜାତୀୟ ଆୟ ତଥା ବ୍ୟକ୍ତିଗତ ଆୟ ଦ୍ୱାରା ବୃଦ୍ଧି ଦ୍ୱାରା ଆର୍ଥିକ ଅଭିବୃଦ୍ଧି ହୋଇଥାଏ। ଜାତୀୟ ଆୟ ମୁଣ୍ଡ ପିଛା ଆୟ କାହାକୁ କୁହନ୍ତି? ଜାତୀୟ ଆୟ ହଉଛି କଣ? କୌଣସି ଦେଶରେ ବର୍ଷକ ମଧ୍ୟରେ ଉତ୍ପାଦିତ ହେଉଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ, ସେଗୁଡା ତାର ସମଷ୍ଟିକୁ କଣ କୁହାଯାଇଥାଏ? ଜାତୀୟ ଆୟ କୁହାଯାଇଥାଏ। ମୁଣ୍ଡ ପିଛା ଆୟ କାହା କୁହନ୍ତି? କୌଣସି ଦେଶର ଜାତୀୟ ଆୟକୁ ସେଇ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ ତାକୁ ଯାହା ବାହାରିବ, ସେଟା ହଉଛି କଣ? ମୁଣ୍ଡ ପିଛା ଆୟ। ମାନେ ସେଇ ମୁଣ୍ଡ ପିଛା ଆମେ ନିରୂପଣ କରିଥାନ୍ତି। ତେଣୁ ମୁଣ୍ଡ ପିଛା ଆୟ ନିରୂପଣ କରିବା ଜନସଂଖ୍ୟାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥାଏ। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ଓ ସମାଜବାଦୀ ଅର୍ଥ ବ୍ୟବସ୍ଥା। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା କାହାକୁ କୁହନ୍ତି ନା, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ସାଧାରଣତଃ ଦେଶର କୃଷି, ଶିଳ୍ପ ଉଦ୍ୟୋଗ ଗୁଡ଼ିକ, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଶିଳ୍ପ ଉଦ୍ୟୋଗ ଲେଖା ହେଇଛି ତା ପିଲାମାନେ, ଶିଳ୍ପ ଉଦ୍ୟୋଗ ହେଲା କି। ଶିଳ୍ପ ଉଦ୍ୟୋଗ ଗୁଡ଼ିକ ଘରୋଇ ବ୍ୟକ୍ତି ବିଶେଷ ମାନଙ୍କ ମାଲିକାନାରେ ଥାଏ ଏବଂ ସବୁ ଲାଭ ପାଇବା ଲକ୍ଷ୍ୟ ରଖାଯାଇ କାର୍ଯ୍ୟ କରାଯାଇଥାଏ। ସମାଜବାଦୀ ଅର୍ଥ ବ୍ୟବସ୍ଥା କାହା କୁହନ୍ତି ନା, ସମାଜବାଦୀ ଅର୍ଥ ବ୍ୟବସ୍ଥାରେ ଦ୍ରବ୍ୟ ଓ ସେବା ଉତ୍ପାଦନକାରୀ ସଂସ୍ଥା ଗୁଡ଼ିକ ସରକାରୀ ଉଦ୍ୟମରେ ପ୍ରତିଷ୍ଠା ଓ ପ୍ରଚଳିତ ହୋଇଥାଏ। ଏହି କ୍ଷେତ୍ରରେ ଲାଭ ପାଇବା ଅପେକ୍ଷା ଜନକଲ୍ୟାଣ ହିଁ ଅଧିକ ନିୟୋଜିତ ହୋଇଥାଏ। ଉଦାରୀକରଣ ଘର ଆଉ ଜଗତୀକରଣ। ଉଦାରୀକରଣ କାହା କୁହନ୍ତି ନା, ଏହା ହେଉଛି ଏକ ନୀତି, ଯେଉଁଥିରେ ଶିଳ୍ପ କ୍ଷେତ୍ରରେ ଆମଦାନୀ ଓ ରପ୍ତାନୀ ପାଇଁ ପୂର୍ବରୁ ପ୍ରଚଳିତ ଥିବା ସରକାରୀ କଟକଣା, ଯେମିତିକି ଲାଇସେନ୍ସ ଫି, ଟିକସ ଇତ୍ୟାଦିକୁ ଉଚ୍ଛେଦ ବା କୋହଳ କରାଯିବ। ଜଗତୀକରଣ କାହା କୁହନ୍ତି ନା, ଏହା ପ୍ରକାର କଣ? ବଜାର ଭିତ୍ତିକ ଅର୍ଥନୀତି। ଦେଖ, ଏଠି ଲେଖା ହେଇଛି ବଜାର ଭିତ୍ତିକ, ସେଠି ଲେଖା ହେଇଥିଲା ଲିଣିକ। ଏହା ଭାରତରେ କାର୍ଯ୍ୟକାରୀ ହେବା ପରେ ଆମ ଦେଶ ସମଗ୍ର ବିଶ୍ୱ ସହିତ କଣ ହେଇଥାଏ ନା, ଉତ୍ପାଦନ, ବାଣିଜ୍ୟ, ପୁଞ୍ଜି ବିନିଯୋଗରେ ସାମିଲ ହେଇପାରୁଛି। 6 ନମ୍ବର କ୍ୱେଶ୍ଚନ ଆସ। 6 ନମ୍ବର କ୍ୱେଶ୍ଚନ, ଭାରତର ଦେଶୀୟ କମ୍ପାନୀ ଓ ବହୁରାଷ୍ଟ୍ରୀୟ କମ୍ପାନୀ। ଚାଲ, ପ୍ରଥମେ ଭାରତର ଦେଶୀୟ କମ୍ପାନୀ ଦେଖିବା। ନିଜ ଦେଶରେ ଶିଳ୍ପ ସ୍ଥାପନ କରି ଦ୍ରବ୍ୟ ଉତ୍ପାଦନ କରୁଥିବା ସଂସ୍ଥାକୁ ଦେଶୀୟ କମ୍ପାନୀ କୁହାଯାଇଥାଏ। ଦେଶର ଉପଲବ୍ଧ କାରିଗରୀ ଜ୍ଞାନକୌଶଳ ଓ ପ୍ରଯୁକ୍ତିବିଦ୍ୟା ପ୍ରଚଳନ କରାଯାଇଥାଏ। ଏମାନେ ଉତ୍ପାଦନ ମୂଲ୍ୟ ହ୍ରାସ କରି କଣ କରିଥାନ୍ତି? ପ୍ରତିଯୋଗିତା କରିପାରି ନଥାନ୍ତି। କିନ୍ତୁ ବହୁରାଷ୍ଟ୍ରୀୟ କମ୍ପାନୀ ମାନେ କଣ କରିଥାନ୍ତି ନା, ବହୁରାଷ୍ଟ୍ରୀୟ କମ୍ପାନୀ ତାର ଦ୍ରବ୍ୟ ପୃଥିବୀର ସାରା ବା ସମଗ୍ର ଦେଶରେ କଣ କରିଥାନ୍ତି? ବିକ୍ରୟ ପାଇଁ ଉପଲବ୍ଧି କରିଥାନ୍ତି ଏବଂ ପଦାର୍ଥ ତିଆରି କରିବା ପାଇଁ ମଧ୍ୟ ପୃଥିବୀର ବିଭିନ୍ନ ଦେଶର ସହିତ ସହାୟତା ନେଇଥାନ୍ତି। ଏମାନେ ପ୍ରାୟତଃ 50ରୁ 60 ଭାଗ ଉତ୍ପାଦନ ମୂଲ୍ୟ ହ୍ରାସ କରିକି ବିକ୍ରି କରିଥାନ୍ତି। ଆମେ କିନ୍ତୁ ବିକ୍ରି କରିପାରି ନଥାନ୍ତି, ଆମ ଲସ୍ ହେଇଯିବ। ତ ପିଲାମାନେ, ଆଉ ଥରେ ମଧ୍ୟ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ଟିକୁ ଭଲସେ ଦବାନ୍ତୁ ଆଉ ଘଣ୍ଟିଟାକୁ ଅଲ୍ରେ କରନ୍ତୁ, ଯାହାଫଳରେ କି ମୋର ଯୋଉ ନୂଆ ଭିଡ଼ିଓ ଗୁଡ଼ା ଆସିବ, ସେଇଟା ତମ ପାଖରେ ଇଜିଲି ପହଞ୍ଚି ପାରିବ।